ସମୟ ପାଖାପାଖି 10ଟା ହେଇଗଲାଣି। ତ 10ଟା ସମୟରେ ଗାଁ ଭିତରେ ଯଦି ଦେଖିବା, ଖାସ କରି ଗାଁ ଲୋକେ ସମସ୍ତେ କାମ କରିବା ପାଇଁ ଯାଇଛନ୍ତି, ଆଉ ଯଦି କହିବା ପୁରୁଷ ଲୋକେ ଗାଁରେ ନାହାନ୍ତି ଏବଂ ଗାଁ ସମ୍ପୂର୍ଣ୍ଣ ଖାଁ ଖାଁ। ବିସ୍ଥାପିତମାନଙ୍କୁ ହୁଏତ ଭାବେ ସରକାର ଭଲ ଭାବରେ ଆଜି ପର୍ଯ୍ୟନ୍ତ କର୍ମ ନିଯୁକ୍ତି ଦେଇପାରିଲେନି। ଯେଉଁ କାମ ସେମାନେ କରୁଛନ୍ତି, ଯେମିତି ଆମେ ପୂର୍ବରୁ କିଛି ଜଣଙ୍କର ପ୍ରତିକ୍ରିୟା ନେଉଥିଲେ, ସେମାନେ ଗୋଟିଏ କଥା କହୁଥିଲେ, କାମଧନ୍ଦା ନାହିଁ ଗାଁରେ, ଆଉ 60 ବର୍ଷ ହେଲା ଏ ଗାଁ ବିଜୁଳି ଦେଖିନି। ଆମେ ଗାଁ ଭିତରେ ଦେଖିବା, ହୁଏତ କିଏ ମିଳିଯାଇପାରନ୍ତି। କାହିଁ ଯାଇଥିଲ ଜଙ୍ଗଲ? ତମର ଗାଁରେ ତ ସବୁ ବାଉଁଶ କାମ କରୁଛନ୍ ବୋଧେ। ରଖ ରଖ ରଖ, ହଁ ଗାଁରେ କାଣା କାଣା ଅସୁବିଧା ହେଇଛି? ଆମର ଗାଁ ଥି ଗାଧୁଆ ବୁଢ଼ୁଆର ଅସୁବିଧା ଅଛି, ଲାଇନ୍ର ଅସୁବିଧା ଅଛି, ଆଉ ପଢ଼ାର ଅସୁବିଧା ଅଛି। ପଢ଼ାର କାଣା କାଣା ଅସୁବିଧା? ସ୍କୁଲ ନିନ ଏଇଟା ଆମର ତ ତେତଲିଆ ବାହାରିଲେ ସେ କେଉଁଧର ଯାଇସନ୍ ପଢ଼ି ଛୁଆମାନେ। କେଭରୁ ଆଇଛେ ଗାଁ କାଣା? ଏଇଟା ତ ଆମେ ମାନେ ନି ଜାନୁ, ବୁଢ଼ା ଆଗ୍ରା ଜାନବେ ସେଇଟା। ବାକି ବୁଢ଼ି ଅଞ୍ଚଲ, ହଁ ବୁଢ଼ି ଅଞ୍ଚଲ ହେନୁ ଆସିକିରିଟା ଅଛନ୍। ସୁବିଧା ଦେଇଛେ ସରକାର ସବୁ? କିଛି ନି ଦେଇନେ ସୁବିଧା, ଖାଲି ଘର ଗୁଟେ ଗୁଟେ ଦେଇଛେ, ଖାଲି ଘର ଗୁଟେ ଗୁଟେ। ଏଥର ତ ଭୋଟ ଆଉଛେ, କାଣା ଚିନ୍ତା କରିଛ? କାଣା ଚିନ୍ତା କରମୁ, ଲାଇନ୍ ଟିକେ ଆସିଲେ ହେତା କହୁଛୁଁ, ଆଉ ଇ ସ୍କୁଲଟେ ଅଙ୍ଗନବାଡ଼ିର ଛୋଟ ଛୋଟ ଛୁଆ ଆଗରେ ଅଛନ୍ ପଢ଼ବି ସେଟା। ଏ ଗାଁରେ ବହୁତ ଲୋକ ଅଛନ୍ତି, ଆଉ ସମସ୍ତେ ସମସ୍ତଙ୍କର ସେ ଗୋଟିଏ କଥା, ଯେଉଁମାନଙ୍କ ସହିତ ବି ଆମେ ଭେଟ ହେଇଛେ ସମସ୍ତଙ୍କର ସେ ଗୋଟିଏ କଥା, ଏ ଗାଁ କେବେ ବୁଡ଼ି ହେଇକି ମାନେ ବୁଡ଼ି ଅଞ୍ଚଳ ଘୋଷଣା ଯେତେବେଳେ ହେଇଥିଲା ହୀରାକୁଦରେ, କେବେ ଆସିକି ପ୍ରତିଷ୍ଠା ହେଲା, ତାହା କେବଳ ଏ ଗାଁର ବୁଢ଼ା ବୁଢ଼ୀ ମାନେ ପାଖାପାଖି ଯଦି କହିବା 70-80 ବର୍ଷର ପଛ ଲୋକ ସବୁ ଜାଣିଛନ୍ତି, ଯେଉଁମାନେ ବର୍ତ୍ତମାନ ସେ ଗାଁରେ ନାହାନ୍ତି। ଆମେ ଭାବୁଥିଲୁ ଯେତେବେଳେ ଗାଁକୁ ଆସିଥିଲୁ, ଗୋଟେ କିମ୍ବା ଦୁଇଟା ଲୋକଙ୍କୁ ପାଇବୁ, ଗାଁର କଥା ଶୁଣିବୁ, ଏ ଗାଁ କେମିତି ସେତେବେଳେ ବିସ୍ଥାପିତ ହେଇକି ଆସିଥିଲା, କିନ୍ତୁ ସେମାନେ ବର୍ତ୍ତମାନ ଆଉ ଗାଁରେ ନାହାନ୍ତି। ଯେଉଁମାନେ ଅଛନ୍ତି ତାଙ୍କର 2-3 ପର ପିଢ଼ି ସବୁ ଗାଁରେ ଅଛନ୍ତି, ଆଉ ସେମାନେ ମଧ୍ୟ ସଠିକ୍ ଭାବରେ ଜାଣିପାରୁନାହାନ୍ତି କେଉଁ ଜାଗାରୁ ବିସ୍ଥାପିତ ହେଇକି ଆସିଛନ୍ତି ଏବଂ କେମିତି ତାଙ୍କୁ ସରକାର ଅବହେଳିତ କରିଛନ୍ତି ଏବଂ କ'ଣ କ'ଣ ସରକାରୀ ଯୋଜନା ମଧ୍ୟ ଅଛି, ସେମାନେ କିଛି ବି ଜାଣିନାହାନ୍ତି। ତାଙ୍କର ବର୍ତ୍ତମାନ ଗୋଟିଏ କଥା ଅଛି, ଯେଉଁ ସବୁ ମୌଳିକ ସୁବିଧା ସରକାର ଦେବା କଥା, ସେ ସବୁରୁ ବର୍ତ୍ତମାନ ଏମାନେ ବଞ୍ଚିତ ହେଇକି ଅଛନ୍ତି। ସେଗୁଡ଼ିକ କେବେ ମିଳିବ ତାକୁ ନେଇ ଏବେ ସେମାନେ ଚିନ୍ତା ପ୍ରକଟ କରୁଛନ୍ତି।